ଭିଡ଼ିଓ ବନେଇବା ଚକ୍କରରେ କ'ଣ ଏମିତି ଭୁଲ କଲି କି ଯାହାଫଳରେ କି ମୁଁ ଆଜି ଆଫ୍ଟରନୁନ୍ରେ ଖାଇବାରେ ଅଶାନ୍ତି। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ। ସବୁଦିନ ଭଳି ଆଜି ବି ମୁଁ ଆସିଗଲି ମାନେ ଯୁଦ୍ଧ କ୍ଷେତ୍ରକୁ, ମୋ ଷ୍ଟାଇଲରେ ଯୁଦ୍ଧ କ୍ଷେତ୍ର ମାନେ ଆଜିର ଲଞ୍ଚ ପ୍ରିପାରେସନରେ। ଇଣ୍ଡକ୍ସନରେ ଭାତ ବସେଇଦେଲି, ତାପରେ ଯାହା ପନିପରିବା ଦରକାର ଆଜିର ରେସିପି ପାଇଁ ତାକୁ ସବୁ ଫ୍ରିଜରୁ କାଢ଼ି ଆଣିଲି। ତାପରେ ଆଜି ପୋଟଳ କୁରୁମା କରିବାର ଥିଲା, ଆଉ ଛୁଇଁ ମୁଗ ଆଳୁ ବାଇଗଣ ଡାଲମା କରିବାର ଥିଲା, ତା ପାଇଁ ମସଲା ବତୁରେଇ ଦେଲି। ତାପରେ ଲାଗି ପଡ଼ିଲି ପନିପରିବା କଟାକଟିରେ। ଆଗ ଡାଲମା ପନିପରିବା ତିକ କାଟିଦେଲି, ତାପରେ ପୋଟଳ ପାଇଁ କାଟିଲି। କାଟୁ କାଟୁ ବସି ଭାବୁଥାଏ କି କେତେଜଣ ଲୋକ ମୋତେ କହିଲେ ମୁଁ ୟୁଟ୍ୟୁବ୍ ଦେଖୁ, ତ ମୁଁ ଭାବିଲି ମୁଁ ୟୁଟ୍ୟୁବରେ ରେଗୁଲାର ହେବି ନା ଫେସବୁକ୍ରେ ରେଗୁଲାର। ଆଜିକାଲି ଶୁଣୁଛି କ'ଣ ଫେସବୁକ୍ ଭାଇରାଲରେ ଚାଲିଯିବ। ସତରେ କ'ଣ ମୋ ଭିଡ଼ିଓରେ ଏମିତି କିଛି ସ୍ପେଶାଲ ନାହିଁ ଯାହାଫଳରେ କି ଆପଣମାନେ ମୋତେ ସବସ୍କ୍ରାଇବ୍ କରୁନାହାନ୍ତି? ସତରେ କ'ଣ ମୁଁ ୟୁଟ୍ୟୁବ୍ ଛାଡ଼ି ଫେସବୁକ୍ରେ ରେଗୁଲାର ହେବି? ଏହି ଚିନ୍ତାରେ ବସି ପନିପରିବା ତିକ କାଟୁଥାଏ। ତାପରେ ଡାଲମା ବସେଇଦେଲି। ଡାଲମା ପାଇଁ ଜିରା ଆଉ ଶୁଖିଲା ଲଙ୍କା ଭାଜିକି ଗୁଣ୍ଡ କରିଦେଲି। ତାପରେ ବ୍ୟାକ୍ ଟୁ ବ୍ୟାକ୍ ଏପଟେ ଡାଲମା ବସେଇଥାଏ, ସେପଟେ ପୋଟଳ ଆଳୁ ଛଣାଛଣି କରିବାରେ ଲାଗି ପଡ଼ିଲି। ସେଥିରେ ମସଲା ବି ବାଟୁଥାଏ। ତାପରେ ଯେଉଁ ଅଦା ଜିରା ଜିରା ଶୁଖିଲା ଲଙ୍କା ପାଉଡ଼ର ବନେଇଥିଲି ତାକୁ କାଚ କାଚ ଜାର୍ରେ ଷ୍ଟୋର୍ କରି ରଖିଦେଲି। କାଚ ଜାର୍ରେ ସବୁବେଳେ ଗୁଣ୍ଡ ମସଲାକୁ ଷ୍ଟୋର୍। କାହା ସହିତ ଇନସିଡେଣ୍ଟ ଘଟେ ମୋତେ କହିବେ। କଡ଼େଇରେ କିଛି ତରକାରୀ କଲା ଖଡ଼ିକାକୁ ସାଇଡ଼୍ରେ ରଖିଦିଅନ୍ତି, ତାପରେ ଅଚାନକ ତାରେ ହାତ ମାରିଲା ବେଳକୁ ହାତ ତାତି। ତା ସହିତ ସହିତ ମୋର ୱାସିଂ ମେସିନ୍ରେ କପଡ଼ା ସଫାସଫି ବି ଚାଲିଥାଏ। ଅଦା କଞ୍ଚା ଲଙ୍କା ଛେଚା ଦେଲି ଡାଲମାରେ, ତାପରେ ଟମାଟର ଦେଲି, ତାପରେ ଛଣାଛଣି ପନିପରିବା ଛଣାଛଣି କରିସାରିଲା ପରେ ତରକାରୀରେ ଲାଗି ପଡ଼ିଲି। ବିନା ଆଜି ବନାଉଥିଲି, ଆଜି ଗୁରୁବାର ପାଇଁ ସ୍ପେଶାଲ ବିନା ପିଆଜ ରସୁଣରେ କରୁଥିଲି ପୋଟଳ କୁର୍ମା। ମସଲା ଦେଲି, ତାପରେ କସ୍ତୁରୀ ମେଥି ପତ୍ର ଦେଲି, ତାପରେ କରି ପାଉଡ଼ର ପକାଇକି ଭଲସେ କଷିଲି। ତରକାରୀର କଲର୍ଟାକୁ ଇଗ୍ନୋର କରିବେ, କାହିଁକି ନା ମୁଁ କୌଣସି ଆର୍ଟିଫିସିଆଲ୍ ମସଲା ତରକାରୀ ୟୁଜ୍ କରେନି, ସେଥିପାଇଁ ମୋର ସବୁ ତରକାରୀର ଏମିତି ହିଁ କଲର୍। ମୋ ପାଖରେ ନଡ଼ିଆ ରସ ନଥିଲା, ମୁଁ ସେଥିପାଇଁ ଅମୁଲକୁ ପାଣିରେ ଗୋଳେଇ ଦେଲି। ତା ସହିତ ସହିତ ମୋ ଫୁଟଣ ଡବାର ଫୁଟଣ ସରିଯାଇଥିଲା, ସେଇଟା ବି ଭରିଦେଲି। ହଳଦୀ ଡବାର ହଳଦୀ ସରିଯାଇଥିଲା, ସେଇଟା ବି ଭରିଦେଲି। ଡାଲମା ପାଇଁ ଛୁଙ୍କ ଦେଲି, ଘିଅ ଦେଇ ଫୁଟଣ ଦେଇ ଡାଲମାରେ ଛୁଙ୍କ ଦେଲି।